ଭାଇ ଆପଣଙ୍କୁ ସ୍ୱାଗତ। ଆପଣ ଏବେ ନୂତନ ଭାବେ ଅଧ୍ୟାପକ ହେବାକୁ ଯାଉଛନ୍ତି, କ'ଣ ରହିଛି ଆପଣଙ୍କ ଅନୁଭବ ଏବଂ କାହାକୁ ଏଥିପାଇଁ ଶ୍ରେୟ ଦେବେ? SSB ଓଡ଼ିଶା ବୋର୍ଡ ଯେତେ ଏବେ ଯେଉଁ ଜୁନିୟର ଲେକ୍ଚରସିପ୍ର ରେଜଲ୍ଟ ପ୍ରକାଶ କରିଛି, ସେଥିରେ ମୋ ରୋଲ୍ ନମ୍ବର ଅଛି। ଏହା ଦେଖିକି ମୁଁ ବହୁତ ମାନେ ଖୁସି ଅନୁଭବ କରୁଛି। ଆଉ ଏହା ତ ପ୍ରଥମ କରି ଶ୍ରେୟ ଦେବାକୁ ମୁଁ ଚାହୁଁଛି ମୋ ପିତାମାତା ଆଉ ମୋ ପରିବାରର ସମସ୍ତଙ୍କୁ। ଆଉ ଇଏ ମୋର ଯେଉଁ ଶ୍ରେୟ ଦେବାକୁ ଚାହୁଁଛି ମୋର ଗୁରୁଜନ, ମୋର ଯେଉଁମାନେ ମୋର ପ୍ରିୟ ଗୁରୁମାନେ ଅଛନ୍ତି, ମୋତେ ଯିଏ ପ୍ରତି ମୁହୂର୍ତ୍ତରେ ମାନେ ଆଗକୁ ବଢ଼ିବା ପାଇଁ ଯେଉଁ ରାସ୍ତା ମାନେ ପଥ ଦେଖାଇଛନ୍ତି ସେମାନଙ୍କୁ। ଆଉ ପ୍ରତ୍ୟକ୍ଷ ଭାବରେ ଶ୍ରେୟ ଦେବାକୁ ଚାହୁଁଛି ମୁଁ ଯାହାକୁ ଈର୍ଷା କରୁଥିଲି, ଅଧିକ ମାନେ ପ୍ରଚୁର ମାତ୍ରାରେ ଈର୍ଷା କରୁଥିଲି ମୋ ସାଙ୍ଗସାଥିମାନଙ୍କୁ। ମୋର ସାଙ୍ଗସାଥିମାନେ ମୋତେ ଯେତେବେଳେ ମୋତେ ମୋତେ ଲାଗୁଥିଲା କି ସେମାନେ ପଢ଼ି ସାରିଲେଣି, ସେମାନେ ବୋଧେ ଏଥର ପାଇଯିବେ, ମୁଁ ଏଥର ନ ପାଇଲେ ମୁଁ କାହାକୁ ମୁହଁ ଦେଖାଇ ପାରିବିନି, ମୋତେ ଲାଜ ଲାଗିବ, ଆଗକୁ କେମିତି ଚାଲିବି। ଜୁନିୟରମାନେ ଅଛନ୍ତି, ସାନମାନେ PG ପିଲାମାନେ ଅଛନ୍ତି, ଯେହେତୁ ମୁଁ PhD କରୁଛି ଏଠାରେ, ସେମାନଙ୍କୁ କେମିତି କ'ଣ ମୁଁ କହିବି, ମୋତେ ବି ଖରାପ ଲାଗିବ। ସେଥିପାଇଁ ମୁଁ ନିଜକୁ ନିଜେ ପ୍ରସ୍ତୁତ କଲି ଆଉ ପ୍ରସ୍ତୁତ କରିକି ଏଇ ସକ୍ସେସ୍ ପାଇଛି। ସେଥିପାଇଁ ମୁଁ ମୋ ସେଇ ଯେଉଁ ଯାହାକୁ ଈର୍ଷା କରୁଥିଲି ସେଇ ବନ୍ଧୁମାନଙ୍କୁ, ସେଇ ବଡ଼ ଭାଇମାନଙ୍କୁ, ସେଇ ସମସ୍ତଙ୍କୁ ମୁଁ ଶ୍ରେୟ ଦେବାକୁ ଚାହୁଁଛି। ଏବେ ଆପଣ କହିବେ କି ଆପଣଙ୍କର ଏଇ SSB ପାଇବା ପୂର୍ବର କ୍ୟାରିୟର ସମ୍ପର୍କରେ ଆପଣ ସୂଚନା ଦେବେ? ଆଚ୍ଛା, କ୍ୟାରିୟର ସମ୍ପର୍କରେ କହିଲେ, ଯେହେତୁ ଆମେ ଓଡ଼ିଶାର ସମସ୍ତେ କ୍ୟାରିୟର ସମସ୍ତେ ସେମିତି ପିଲାବେଳୁ ପ୍ରାଇମେରୀ, ଅପର ପ୍ରାଇମେରୀ, ହାଇସ୍କୁଲ, +2, +3 ସାରିକି ଆସିଥିଲେ। ମୁଁ +3 ମୋର SS ଅଟୋନମସ୍ କଲେଜ, ଆଉ ସେଠି ଜଣେ ଭଲ ସାର୍ ଥିଲେ, ଦିଲୀପ ସାର୍ ଯିଏ ଆଉ ହର ସାର୍ ଥିଲେ, ସେ ବହୁତ କିଛି ଶିଖାଇଥିଲେ ମାନେ ଆଗକୁ ବଢ଼ିବା ପାଇଁ, ଡେଣାଖୋଲି ଉଡ଼ିବା ପାଇଁ ବହୁତ କିଛି ମାନେ ବହୁତ କିଛି ଇନ୍ସପାୟାର୍ କରିଥିଲେ ଆମକୁ। ତା'ପରେ ଉତ୍କଳରେ ପିଜି, ତା'ପରେ MPhil ବ୍ରହ୍ମପୁର ୟୁନିଭର୍ସିଟିରେ ଏବେ ମୁଁ PhD କରୁଛି UGC ତରଫରୁ, ଯେଉଁ NFS6 ସ୍କଲାରସିପ୍ ପାଇକି। ଆପଣଙ୍କର SSB ଚୟନ ପ୍ରକ୍ରିୟା କେମିତି ଥିଲା? ଆପଣ ଆଜି ରେଜଲ୍ଟ ଦେଖୁଛନ୍ତି, କିନ୍ତୁ ତା ପୂର୍ବର ଯେଉଁ ପ୍ରକ୍ରିୟାଟା କେତେ ସମୟର କେମିତି ଥିଲା? ହଁ, ପ୍ରଥମେ ନୋଟିଫିକେସନ୍ ଆସିଲା, ନୋଟିଫିକେସନ୍ ପରେ ଗୋଟେ ଆପ୍ଲାଇଂ ମାନେ ଆପ୍ଲାଏ କରିବା ପରେ ଗୋଟେ ମାସେ ଡେଟ୍ ଦେଇଥିଲା। ସେଇ ମାସେ ବିଷୟରେ ଆମେ ମାସେ ଭିତରେ ସବୁ ଜୋନ୍ ଥିଲା, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଏସବୁ ଜୋନ୍ ଥିଲା। ସେଇ ଜୋନ୍ ଅନୁସାରେ ଆମେ ଆପ୍ଲାଏ କରିଥିଲୁ, ମୋର ବ୍ରହ୍ମପୁର ଜୋନ୍ ଥିଲା। ଆଉ ମୁଁ ସେଇଟା ଆପ୍ଲାଏ କରିସାରିଲା ପରେ ରିଟିନ୍ ଏକ୍ଜାମ୍ ହେଇଥିଲା। ରିଟିନ୍ ପରେ ରିଟିନ୍ର ଆନ୍ସର୍ ସିଟ୍ ବି ସାଙ୍ଗେ ସାଙ୍ଗେ ବାହାର ପଡ଼ିଥିଲା, ବହୁତ ଖୁସି ଲାଗିଥିଲା। ସାଙ୍ଗେ ସାଙ୍ଗେ ଆନ୍ସର୍ ମାନେ କେଉଁଟା ଠିକ୍ କେଉଁଟା ଭୁଲ ଆମେ ଜାଣିପାରୁଥିଲୁ, କେତେ ବି ସ୍କୋର୍ କରୁଥିଲୁ ସେଇଟାର ବି ଆମେ ଜାଣିପାରୁଥିଲୁ ଆନ୍ସର୍ କି ଦେଖିକି। ତା'ପରେ ଆନ୍ସର୍ ସିଟ୍ ବାହାରି ପାରିଲା ପରେ ତା'ପରେ ସିଲେକ୍ସନ୍ ଲିଷ୍ଟ ଗୋଟେ ଏତିକି ଜଣଙ୍କୁ ମାନେ ଯେତିକି ସିଟ୍ ପାଇଁ ଯେତିକି ସିଟ୍ ଥିଲା ସେଇ ଅନୁସାରେ ମାନେ ଭାବିବା ପାଇଁ ସେ ଡକେଇ ମାନେ ଗୋଟେ ଲିଷ୍ଟ କାଟିଥିଲା, ସିଲେକ୍ସନ୍ ଲିଷ୍ଟ ଗୋଟେ କାଟିଥିଲା। ସେଇମାନଙ୍କୁ ସେଇ ସିଲେକ୍ସନ୍ ଲିଷ୍ଟ ବୋଧେ 800 ଜଣଙ୍କୁ ବୋଧେ ସିଲେକ୍ସନ୍ କରାଯାଇଥିଲା। 800 କେତେ ଜଣଙ୍କୁ ସିଲେକ୍ସନ୍ ହୋଇସାରିଲା ପରେ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହୋଇସାରିଲା ପରେ ସେଥିରୁ ବି କିଛି ପିଲା ବୋଧେ 5-7 ଜଣ କଟିଯାଇଥିଲେ ଡକୁମେଣ୍ଟ ଭୁଲ ଭାଲ ବଶତଃ। ତା'ପରେ ଭାଇବାକୁ ସେମାନଙ୍କ ଭିତରୁ ଭାଇବାକୁ ସବୁ ଡକା ହେଇଥିଲା ସେଇଠୁ। ଭାଇବା ପରେ ଭାଇବା ମାର୍କ ୱିଥ୍ କଟ୍ ଅଫ୍ ମାର୍କ, ଏ ଯେଉଁ ଏଣ୍ଟ୍ରାନ୍ସ ମାର୍କ ମିଶିକି କ୍ୟାରିୟର ମାର୍କ ଆମର ଗୋଟେ ରହୁଥିଲା। କ୍ୟାରିୟର ମାର୍କ ଆମର ନେଟ୍ MPhil ଥିଲେ 10 ମାର୍କ, ଯେଉଁଟା କ୍ୟାରିୟରର ମୋର 10 ମାର୍କ ଥିଲା, ନେଟ୍ ଥିଲା, ଆଉ MPhil ଥିଲା 2-10 ମାର୍କ, ସେଇଟା ଥିଲା। ଏଇ ଦୁଇଟାକୁ ମିଶିକି ଭାଇବାକୁ ଡାକିଥିଲା, ଭାଇବା ମିଶିକି ଭାଇବା କ୍ୟାରିୟର ଆଉ ଏଣ୍ଟ୍ରାନ୍ସ ମିଶିକି ଆମର ରେଜଲ୍ଟ ବାହାରିଥିଲା। ଆପଣଙ୍କର ରିଟିନ୍ ପରୀକ୍ଷା କେମିତି ହେଇଥିଲା ଏବଂ ତାର ଯେଉଁ ଭାଇବା ହେଇଥିଲା ଆପଣଙ୍କର, ତାର ସବିଶେଷ ବିବରଣୀ ଆମକୁ ଦିଅନ୍ତୁ। ରିଟିନ୍ ଏକ୍ଜାମ୍ଟା ଯେଉଁ ହେଇଥିଲା, ନୋଟିଫିକେସନ୍ ବାହାରି ସାରିଲା ପରେ SSB ବୋର୍ଡ଼ ତା ସାଇଡ଼୍ରେ ଗୋଟେ ନିର୍ଦ୍ଦିଷ୍ଟ ସିଲାବସ୍ ଅପଲୋଡ଼୍ କରିଦେଇଥିଲା, ମାନେ ଓଡ଼ିଆ ସବଜେକ୍ଟ ପାଇଁ। ଆଉ ସିଲାବସ୍ ଅନୁସାରେ ପଢ଼ିବାକୁ ପଡ଼ିଥିଲା ସବଜେକ୍ଟ, ଯେଉଁ ସିଲାବସ୍ ଥିଲା ବହୁତ କିଛି ପିଲାଙ୍କ ପାଇଁ ବହୁତ ସହଜ ଥିଲା ସିଲାବସ୍, ଆଉ କିଛି ପିଲାଙ୍କ ପାଇଁ ବହୁତ ହାର୍ଡ଼ ଥିଲା। ଆଉ ସିଲାବସ୍ ଅନୁସାରେ ଯଦି ପଢ଼ିବା, ଆମ ଯଥେଷ୍ଟ ବି ସମୟ ଥିଲା, ସେ ଅନୁସାରେ ପଢ଼ି ହେଇକି ଆରାମସେ ଇଏ ମାନେ ପ୍ରାୟ ସାଧାରଣ ପିଲା ବି କ୍ୱାଲିଫାଇ କରିପାରିବ ସେ ଏକ୍ଜାମ୍ ମାନେ ସିଲାବସ୍ ଅନୁସାରେ। ରିଟିନ୍ ଏକ୍ଜାମ୍ ଥିଲା 150 ମାର୍କ, 150 ମାର୍କରୁ ଗୋଟେ କୋଶ୍ଚିନ୍ର ମାର୍କ ରହୁଥିଲା ଆମର 1.5 ମାର୍କ, ଆଉ 2ଟା କୋଶ୍ଚିନ୍ ଭୁଲ ହେଲେ ଗୋଟେ ମାର୍କ କଟୁଥିଲା, 1 ମାର୍କ ମାଇନସ୍ ହେଉଥିଲା। ଏହା ଥିଲା ଆମର ରିଟିନ୍ ଏକ୍ଜାମ୍ର ଇଏଟା। ଆଉ ଥିଲା ଯେଉଁ ଭାଇବା ପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ୁଥିଲା, ଯେ ଗୋଟେ ଡେମୋ କ୍ଲାସ୍ ପ୍ରସ୍ତୁତ ହେବାକୁ ପଡ଼ୁଥିଲା, ଡେମୋ ଦେବାକୁ ସେଠି ପଡ଼ୁଥିଲା, ଡେମୋ ଅନୁସାରେ ବି କୋଶ୍ଚିନ୍ କରାହେଉଥିଲା ସେଇଠି। ତା'ପରେ ମାନେ ସ୍ପେଶିଆଲ ଅନୁସାରେ ତୁମର ସ୍ପେଶାଲ ପେପର କ'ଣ ରହୁଥିଲା, ଆଉ ତାଙ୍କର ମାନେ ସବୁ ପ୍ରକାର ସବୁ ଦିଗରୁ ବି କୋଶ୍ଚିନ୍ କରୁଥିଲେ। ଆପଣ କେମିତି ଭାଇବାକୁ ସମ୍ମୁଖୀନ ହେଲେ ଆଉ ଭାଇବାର ବୋର୍ଡ଼ କେମିତି ଥିଲା ଆପଣ ସେଇ ସମ୍ପର୍କରେ ଟିକେ କହିବେ? ଭାଇବାକୁ
ଭାବିବାକୁ ତ ସମସ୍ତଙ୍କର ଡର ଥାଏ, ମୋର ବି ଡର ଥିଲା, ତଥାପି ମୁଁ ପ୍ରସ୍ତୁତ ହୋଇଥିଲି ଭାବିବା ପାଇଁ। ଆଉ ଭାଇବାରେ ଯେହେତୁ ଆମର ଥିଲା ଗୋଟେ ଡେମୋ କ୍ଲାସ୍ ଦେବା ପାଇଁ, ଡେମୋ କ୍ଲାସ୍ ଦେବା ପାଇଁ ହେଲେ ମୁଁ ଡେମୋ କ୍ଲାସ୍ ପ୍ରସ୍ତୁତ ହୋଇଥିଲି ଯୁଗ ବିଭାଜନ ଉପରେ। ଆଉ ସେଠି ଭାଇବାର ଯେଉଁ ଭିତରୁ ମାନେ ଏଣ୍ଟ୍ରି କଲି ଭିତରକୁ, ସେଠି ପାଞ୍ଚ ଜଣ ମେମ୍ବର ଥିଲେ। ଆଉ ସେଥିରୁ ମୁଁ ଜାଣିବାକୁ ପାଇଲି ଆମର ଏକ୍ସଟର୍ନାଲ୍ ଦୁଇ ଜଣ ଥିଲେ, ଓଡ଼ିଆର ଦୁଇ ଜଣ ଆସିଥିଲେ, ଆଉ ଜଣେ ସାଇକୋଲୋଜିଷ୍ଟ ଥିଲେ, ଆଉ SS ବୋର୍ଡ଼ର ଚେୟାରମ୍ୟାନ୍ ଥିଲେ, ଆଉ ଜଣେ ସାର୍ ଥିଲେ, ମୁଁ କହିପାରୁନି ସେ କିଏ ଜାଣିପାରୁନି। ଆଉ ମୋତେ ଭାଇବାର ମାନେ କୋଶ୍ଚିନ୍ କରିଥିଲେ କି ମୁଁ ପ୍ରଥମେ ମୋର କେଉଁଠୁ ଆସିଛ ନାଁ ପଚାରିଥିଲେ, ରୋଲ୍ ନମ୍ବର ପଚାରିଥିଲେ, ଆଉ କେଉଁଠୁ ଆସିଛ କ'ଣ କରୁଛ। ଏବେ ପଚାରି ସାରିଲା ପରେ ମୋତେ ଡେମୋ କ୍ଲାସ୍ ଦେବାକୁ କହିଥିଲେ। ମୁଁ ସେଇଟାରେ ହ୍ୱାଇଟ୍ ବୋର୍ଡ଼ ଥିଲା, ସେଇଠି ମାର୍କର ଧରିକି ଠିଆ ହେଇକି ମାନେ ଡେମୋ କ୍ଲାସ୍ ଦେଇଥିଲି। ଡେମୋ କ୍ଲାସ୍ 4-5 ମିନିଟ୍ ଦେଲା ପରେ ମୋତେ ବସିବା ପାଇଁ ସେ କହିଥିଲେ। କହିସାରିଲା ପରେ ଜଣେ ମ୍ୟାଡ଼ାମ୍, ଆମର ମ୍ୟାଡ଼ାମ୍ ଆସିଥିଲେ ଏକ୍ସଟର୍ନାଲ୍ ଓଡ଼ିଆର, ସେ ମୋତେ ପଚାରିଥିଲେ, ମୋର ଯେହେତୁ ବିଷୟ ଥିଲା ଯୁଗ ବିଭାଜନ, ମୁଁ ଡେମୋ କ୍ଲାସ୍ କରୁଥିଲି, ମୋତେ ସେ କୋଶ୍ଚିନ୍ କରିଥିଲେ ସାରଳାଙ୍କ ସମସାମୟିକ ଆଉ କ'ଣ ରଚନା ଅଛି କୁହ। ମୁଁ ତା'ର ଉତ୍ତର ଦେଇଥିଲି ସାରଳାଙ୍କ ସମସାମୟିକ ଆଉ ରଚନା। ମୋତେ ମ୍ୟାଡ଼ାମ୍ ସେ କୋଶ୍ଚିନ୍ ପଚାରି ସାରିଲା ପରେ ଆମର ଯେଉଁ ସାର୍ ଆସିଥିଲେ, ଯେଉଁ ଏକ୍ସଟର୍ନାଲ୍ ଆଉ ଜଣେ ସାର୍ ଆସିଥିଲେ, ସେ ମୋତେ ପଚାରିଲେ କିଛି ଶବ୍ଦ ଉପରେ ପଚାରିଲେ, ସେ ଶବ୍ଦକୁ ବ୍ଲାକ୍ ହ୍ୱାଇଟ୍ ବୋର୍ଡ଼ରେ ଲେଖିବା ପାଇଁ କହିଲେ। ମୁଁ ସେଗୁଡ଼ିକୁ ଲେଖିଥିଲି, ତା'ର ଅର୍ଥ ବି କହିଥିଲି। ଆଉ ହଁ, କହିସାରିଲା ପରେ ମୋତେ ସେତିକି ମୋ ଭାଇବା ବୋଧେ 10-12 ମିନିଟ୍ ନେଇଥିଲେ, ଆଉ ମୋତେ ଆସିବା ପାଇଁ କହିଥିଲେ, ମୁଁ ଆସିଥିଲି। SSB ନେଗେଟିଭ ମାର୍କର ଗୋଟେ ଭୂମିକା ରହିଛି, ବହୁତ ପିଲା ସେ ନେଗେଟିଭ ମାର୍କରେ ଫସିଯାଆନ୍ତି, ଆପଣ କେମିତି ତାକୁ ଟ୍ୟାକେଲ୍ କଲେ, କେମିତି ପରିଚାଳନା କଲେ? ହଁ, ଓଡ଼ିଆ ସବଜେକ୍ଟରେ ଆମର ଓଡ଼ିଆ ସବଜେକ୍ଟରେ ଗବେଷଣା ବି କରୁଛି। ଓଡ଼ିଆରେ ନେଗେଟିଭ ମାର୍କ କହିଲେ ଆମେ ନେଟ୍ ଏକ୍ଜାମ୍ ଦେଉଛେ, ନେଟ୍ ଏକ୍ଜାମ୍ରେ ଯେତେବେଳେ ଆମକୁ ସବୁ କରିବାକୁ ପଡ଼େ ସେଠି ନେଟ୍ ମାନେ ନେଗେଟିଭ ମାର୍କ ନଥାଏ। ହଁ, ଏଇଟା ଆସୁନ ତ କରିଦେଇଥିବା, କାଳେ ଠିକ୍ ହେଇଯିବ ସେ କୋଶ୍ଚିନ୍ଟା, କିନ୍ତୁ SSB କ'ଣ ହୁଏ, ସେଠି ନେଗେଟିଭ ମାର୍କ ଥାଏ, ହାତ ପଳାଏ ଅଟୋମେଟିକାଲି, ଏଇଟା ନା ମୁଁ ସବୁ କରିଦେବି ନା ଏଇଟା କରିଦେଇଥିବି ଠିକ୍ ହେଇଯିବ, କିନ୍ତୁ ସେଇଟା ହେଉଛି ଭୁଲ ଆମର ଧାରଣା। ମୁଁ ବହୁତ ମାନେ ମୋତେ 60-65ଟା କୋଶ୍ଚିନ୍ ଆସୁଥିଲା, ମୁଁ ସେତିକି କଲି, ତା'ପରେ ଧୀର ସ୍ଥିର ହୋଇକି ଭାବୁଥାଏ କରିବି ପୁଣି କରିବିନି, ଏଇଭଳିଆ ଭାବରେ ରହିଗଲି, ଯେଉଁଟାକି ମୋତେ ପ୍ଲସ୍ ପଏଣ୍ଟ ଦେଇଛି ଆଜିକା ଇଏରେ। SSB ପାଇବା ପାଇଁ କ୍ୟାରିୟର କେତେ ଭୂମିକା ଗ୍ରହଣ କରେ, ଯେମିତିକି MPhil, NET ଏବଂ PhD ବା JRF, ତାର କେତେ ଭୂମିକା ରହିଛି? ହଁ, ତାର ତ ବହୁତ, NET, MPhil, PhD ବହୁତ ଭୂମିକା ରହିଛି। ଆଉ PhD ଯାହାର ଆୱାର୍ଡ଼େଡ଼ ଯେଉଁମାନେ ହେଇଯାଇଥିବେ ତାଙ୍କୁ ତ ମାନେ ସୁବର୍ଣ୍ଣ ସୁଯୋଗ କହିବାକୁ ଗଲେ, କାରଣ ତାଙ୍କ କ୍ୟାରିୟର 25 ମାର୍କ 25 ମାର୍କ ମିଳିଥାଏ ଯେଉଁମାନେ ଆୱାର୍ଡ଼େଡ଼ ହେଇଥାନ୍ତି। କିନ୍ତୁ ଯାହାର MPhil ଆଉ NET ଅଛି ସେମାନଙ୍କର 10 ମାର୍କ, MPhil ଆଉ NET, ଯଦି MPhil ଥିଲେ ବି 10 ମାର୍କ, NET ଥିଲେ ବି 10 ମାର୍କ, କାରଣ MPhil ଆମର ଯେହେତୁ ସବଜେକ୍ଟରୁ ଠିଆ ହେଇଛି କ୍ୟାରିୟର ଇଏରୁ, ସେଥିପାଇଁ NET MPhil ସମାନ କରିଦେଇଛି, ଯେଉଁଟାକୁ ଗୋଟେ ଥିଲେ ବି 10 ମାର୍କ ପାଇବ। ଆଉ ହଁ, ଆଉ ଗୋଟେ କଥା ହେଉଛି, ଯାହାର ନଥିବ MPhil, NET, PhD ନାହିଁ, ସେମାନେ ବି SSB କ୍ୱାଲିଫାଇ କରିପାରିବେ, କାରଣ ସେ MPhil NET କେତେ ମାର୍କ, 10 ମାର୍କ, ଯେହେତୁ 10 ମାର୍କ ସେଇଟା ରହୁଛି, ଯଦି ଜଣେ ପଢ଼ିବ ମାନେ ସିଲାବସ୍ ଠିକ୍ସେ ପଢ଼ିଲ, ସବୁକିଛି ମନେ ରଖିପାରିଲା, ପରୀକ୍ଷାରେ ବସିଲା, ସେ MPhil NET ବା ମାନେ ନଥାଇକି ବି ସେ 10 ମାର୍କ ଆଣିପାରିବ। ଯିଏ MPhil NET ଅଛି ତାର ମାଇଣ୍ଡରେ ରହିଥିବ ମୋର ତ 10 ମାର୍କ ଅଛି, କିନ୍ତୁ ଯାହାର ନାହିଁ ସେ କ'ଣ କରିବ, ସେ ଆଉ 10 ମାର୍କ ସେଥିରେ ରିଟିନ୍ରେ ପ୍ଲସ୍ କରିବାକୁ ପଡ଼ିବ। ଯେତେବେଳେ ରିଟିନ୍ରେ 10 ମାର୍କ ତାର ସାମର୍ଥ୍ୟ ଅନୁସାରେ 10 ମାର୍କ ସେ ପ୍ଲସ୍ କରିଦେଉଛି, ତାହେଲେ ତାର ସେ MPhil NET ପାଖ କ୍ୟାରିୟର ସହିତ ସମାନ ହେଇଗଲା ତାଙ୍କ ସହିତ, ସେ ବି ଆରାମସେ SSB କ୍ୱାଲିଫାଇ କରିପାରିବ। SSB ପାଇବାକୁ ହେଲେ ଯେଉଁ 2ଟା ପରୀକ୍ଷା ଅଛି, 2ଟା ସୋପାନ, ଗୋଟେ ହେଲା ରିଟର୍ନ ଆଉ ଗୋଟେ ଭାଇବା, 2ଟା ଯାକ ସୋପାନ, କେଉଁ ସୋପାନଟା ବେଶୀ ଗୁରୁତ୍ୱପୂର୍ଣ୍ଣ? କେଉଁ ସୋପାନ ଗୁରୁତ୍ୱପୂର୍ଣ୍ଣ କହିଲେ ତ ଏଇଟା ଆମର ବୋକାମ ହେବ, 2ଟାକ ଗୁରୁତ୍ୱପୂର୍ଣ୍ଣ, 2ଟାକ ଯେହେତୁ ଗୁରୁତ୍ୱପୂର୍ଣ୍ଣ, ରିଟର୍ନ ଗୁରୁତ୍ୱପୂର୍ଣ୍ଣ, ଭାଇବା ବି ଗୁରୁତ୍ୱପୂର୍ଣ୍ଣ। ରିଟର୍ନରେ ଆମକୁ ଯଦି ରିଟର୍ନରେ ଆମେ ହଁ କହିବାକୁ ଗଲେ ରିଟର୍ନଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ରିଟର୍ନ ଆମେ ପଢ଼ି ପଢ଼ିକି ବହୁତ ମାନେ ଯେତେ ପଢ଼ିବା ସେତେ ମାର୍କ ଆମେ ଆଣିପାରିବା, କିନ୍ତୁ ଭାଇବାରେ କେତେବେଳେ ବି କ'ଣ ପଚାରିପାରନ୍ତି, କେତେବେଳେ କେଉଁ ମୁଡ଼୍ରେ ସେମାନେ ଥିବେ, କେଉଁ କୋଶ୍ଚିନ୍ ବି କରିପାରନ୍ତି, ତମେ ଠିକ୍ ଉତ୍ତର ଦେଇପାରୁଥିବ, ଆସୁଥିଲେ ବି ଦେଇପାରୁନଥିବ, ସେଠି ତମର ମାର୍କ ମାଇନସ୍ ହେଇଯିବ, କିନ୍ତୁ ରିଟର୍ନରେ ମାଇନସ୍ ମାର୍କ ହେବନି, କାରଣ ତମେ ପରଫେକ୍ଟ ଉତ୍ତର ଦେବ, ସେଠି ବି ଆନ୍ସର୍ ଥିବ, 4ଟା ଆନ୍ସର୍ ଥିବ, ସେଥିରୁ ତମେ ସେ ମାନେ ପୁରା ଠିକ୍ ଆନ୍ସର୍ଟା ବାଛିପାରିବ, କିନ୍ତୁ ଭାଇବାର ଆନ୍ସର୍ ନଥାଏ। ଆଉ ରିଟର୍ନଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଆଉ ଭାଇବା ବି ଗୁରୁତ୍ୱପୂର୍ଣ୍ଣ। ଆଚ୍ଛା, ଏକାଡେମିକ୍ ଡିଭିଜନ୍ ଯେଉଁ ଥାଏ +3ର ଓନର୍ସ, +3 PG, ଏଗୁଡ଼ାକର କେତେ ଗୁରୁତ୍ୱପୂର୍ଣ୍ଣ ରହିଛି SSB ପାଇବା ପାଇଁ ହେଲେ? SSB ପାଇବା ପାଇଁ ହେଲେ ଏଇସବୁର ଗୁରୁତ୍ୱ ସେମିତି କିଛି ନାହିଁ, ଆଉ ଗୁରୁତ୍ୱ ନାହିଁ ବୋଲେ ତମେ ମାନେ ପଢ଼ିବନି ସେଇଟା ନୁହେଁ, ପଢ଼ିବ, ଭଲ ରେଜଲ୍ଟ କରିବ, ସବୁ ଏକାଡେମିକ୍ ଇଏରେ +3 PG ଭଲ ରେଜଲ୍ଟ କରିବ,
ଆଉ ଏଠାରେ କ୍ୟାରିୟର ଯେହେତୁ ଖାଲି ନେଟ୍ ଏମ୍ଫିଲ୍ ତୁ ଧରା ହେଉଛି, ଏଥିରେ ସେମିତି କିଛି ନାହିଁ, ମାନେ ଗୁରୁତ୍ୱ କିଛି ନାହିଁ ଡିଭିଜନ୍ ପାଇଁ। ସମସ୍ତେ ସେକେଣ୍ଡ ଡିଭିଜନ୍ ପିଲା ହେଉ କି ଥାର୍ଡ଼ ଡିଭିଜନ୍ ପିଲା ହେଉ, ସେମାନେ ବି SSB ପାଇପାରିବେ। जो मैंने एबे अध्यापक हवा को स्वप्न देखुं, जो मैंने चाहूँ से जीवन में अध्यापक टी हे पाठ पढ़े, से आपंकर कौन परामर्श रहा, केमी को उपाय अध्यापक टी हो पारे? अच्छा, ये प्रथम तो मुझे कह प्रथम तो निजक निज आगे प्रस्तुत करने गोटे लाइन मुझे जोटा मन रखी थी मुझे आपण मैंने मन रखुद बोली मैं मुझे मन मानने निजक निजे मो कांथ मोर मैंने जो नोट जो मारे ये कैर से गोटे लाइन टे लिखी निष्ठा और परिश्रम के बेकार जीवन सब एबू निष्ठा और परिश्रम कर चल सक्सेस हाथ मानने हाथ को अटोमेटिकाली आस आओ। हाँ, जो मैंने ये कहार शैली रखु एबू कह शैली शिखतु बारंबार गोटे टॉपिक उपर सांग सहित डिस्कसन करूँ जेहेतु आम गोटे अध्यापक होगा से ठिया कि पार ना कि लाभ ना तेणुक एबू कह ये करूँ आ निष्ठा रखु पाठ जोरसोर पढ़ु अध्यापक। रिटर्न एग्जामा कमी प्रस्तुत है रिटर्न एग्जाम पर प्रस्तुत हम? हाँ, सिलेबस जेहेतु अच्छी सिलेबस को एबेठ प्रस्तुत करूँ जेहेतु आम सबकि मानने प्लस थ्री हूँ PG हूँ एमफिल तो ना कि नेट हो सब आम मानने इंटर रिलेटेड कोर्स रोच सब जिन से ईर अच्छी जी देखुं एबि SSB ईर सिलेबस किसी टपिक से तो रही एबेठ प्लस थ्री पिला हूँ कि PG पिला हूँ एबेठ से भलसे प्रस्तुत कर दिखाँ जहाँकि आपको सहज हम मानने मानने युद्ध क्षेत्र को आसला आसकू।